ଆପଣମାନେ ସମସ୍ତେ ହୀରା ବା ସୁନା ଦେଖିଥିବେ। ହୀରା ବା ସୁନାର କେବେ ଦୁରୁପଯୋଗ କରିଛନ୍ତି କି? କରିନାହାନ୍ତି ନା? କାହିଁକି କରିନାହାନ୍ତି? କାରଣ ହୀରା ବା ସୁନା ଅତି ମୂଲ୍ୟବାନ ଅଟେ, ଆଉ ମୂଲ୍ୟବାନ ଜିନିଷର ଦୁରୁପଯୋଗ କରିବା ଉଚିତ ନୁହେଁ। ସେହିପରି ଦେଖାଯାଏ ତ ସଂସାରରେ ସବୁଠାରୁ ମୂଲ୍ୟବାନ ପ୍ରାଣୀ କିଏ? ସଂସାରରେ ସବୁଠାରୁ ମୂଲ୍ୟବାନ ପ୍ରାଣୀ ହେଉଛି ମନୁଷ୍ୟ, ଆଉ ମନୁଷ୍ୟର ଶରୀର ଅତି ମୂଲ୍ୟବାନ ଅଟେ। ଆପଣ କ'ଣ ଏହି ଶରୀରକୁ ଦୁରୁପଯୋଗ କରିନାହାନ୍ତି? ନା ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତି, ନା ସଂସାରର ଧ୍ୟାନ ରଖନ୍ତି। ଆପଣ ଅନୁଚିତ ଉପାୟରେ ନିଜକୁ ସମର୍ପି ଦିଅନ୍ତି ଧନ ସମ୍ପତ୍ତି ଅର୍ଜନ କରିବା ପାଇଁ, ସେଥିପାଇଁ ବହୁତ ପାପ କରନ୍ତି। ଏହା କ'ଣ ଦୁରୁପଯୋଗ ନୁହେଁ? ଥରେ ଭାବି କରି ଦେଖନ୍ତୁ, ଯଦି ଆପଣ ଏହାର ସଦୁପଯୋଗ କରିବେ ତାହେଲେ ଅଧିକରୁ ଅଧିକ ପୁଣ୍ୟ ଅର୍ଜନ କରିପାରିବେ ଏବଂ ନିଜକୁ ତଥା ସଂସାରରେ ସମସ୍ତ ପ୍ରାଣୀକୁ ସନ୍ତୁଷ୍ଟ ପ୍ରଦାନ କରିପାରିବେ। ଶପଥ ନିଅନ୍ତୁ ଯେ ଏହି ମନୁଷ୍ୟ ଶରୀରକୁ ମୁଁ ସଦୁପଯୋଗ କରିବି, ପୁଣ୍ୟର ମାର୍ଗରେ ଚାଲିବି, ସମସ୍ତଙ୍କର ହିତ ଓ ସମସ୍ତଙ୍କର ପ୍ରସନ୍ନତା ପାଇଁ ଉଚିତ କର୍ମ କରିବି। ଶ୍ରୀ ରାଧେ କୃଷ୍ଣ।